ନାଇଁ ନାଇଁ ମୁଁ ଏଠେଇ ପ୍ରଚାରରେ ଯିବିନି। ମୁଁ କହିଦେଇଛି ବେଗୁନିଆ ନିର୍ବାଚନ ମଣ୍ଡଳୀ ଖୋର୍ଦ୍ଧା ଜଟଣୀ ଉତ୍ତର ଭୁବନେଶ୍ୱର ମଧ୍ୟମ ଏକାମ୍ର ବାଲିଅନ୍ତା ପ୍ରଚାରକୁ ଯିବିନି। ସମସ୍ତେ ଜାଣନ୍ତି ସୁର ରାଉତରା ପୁଅ ଠିଆ ହେଇଛି ଏଠି ଯେତେ ନାଚ ଗୀତ ପ୍ରୋଗ୍ରାମ ପ୍ରୋଗ୍ରାମକୁ ଯାଉଛି ଜମିଗଲା ପରେ ଲୋକ କହୁଛନ୍ତି ପ୍ରଚାରକୁ ଆସିଛି ଇଏ ତାଙ୍କ ଉତ୍ସବକୁ ସେ ନିମନ୍ତ୍ରଣ କରିଛନ୍ତି। ଆଜି ଉପରଳି ଆସ ଫୁଲ୍ ନାଇଟ୍ କ୍ରିକେଟ୍ ଯୋଡ଼ାଏ ଭୁବନେଶ୍ୱରରେ ଆମକୁ ଡାକିଛନ୍ତି ମେୟରକୁ ଡାକିଛନ୍ତି ଖେଳ ନାଚ ଗୀତରେ ରାଜନୀତି ପୁରା ହେଉନି। ସମସ୍ତେ ଜାଣନ୍ତି ସୁରତରା ପୁଅ କିଏ ମନକୁ ଦେବେ।